Hello everyone, welcome back to my mini vlog. ତ ଆପଣମାନେ ଭାବୁଛନ୍ତି ଯେ ମୁଁ ଦା ନେଇକି କୋଉଠିକି ଯାଉଛି? ଆଉ କୋଉଠିକି ଯିବି, ଧାନ କାଟିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖେଇବି। ଟାଣି ଟାଣିଆ ମୋ ବାପା। ତ ମୋ ବାପାଙ୍କୁ ମୁଁ ଭିଡ଼ିଓକୁ ଆଣିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଧନ୍ୟ ମାନା। ତାପରେ ଏଠି ଟିକେ ମୁଁ ଗୁଡ଼ି ଉଡ଼ଉଥିଲି। ମୋତେ ଗୁଡ଼ି ଉଡ଼ିବା ପାଇଁ ଭାରି ଭଲ ଲାଗେ। ହେଲେ କ'ଣ ହବ, କଟି ଯେତେବେଳେ ମୁଁ ଥିଲି, ଜମା ଗୁଡ଼ି ଉଡ଼େଇ ପାରୁନଥିଲି। ସେଥିପାଇଁ ବୁଢ଼ୀ ପଡ଼ିଲାକୁ ଗୁଡ଼ି ଉଡ଼ଉଛି। ତ ଏଇଠି ଚାଲିଥିଲେ ମୋ ଭଉଣୀ ମୁଁ ଧାନ କାଟିବା ପାଇଁ। ତ ଆପଣଙ୍କୁ ସିଆଡ଼େ ଧାନ କାଟା ସରିଲାଣି ନା ନାହିଁ? ଆମର ଇଆଡ଼େ ସରିନି। କ'ଣ କରିବା, ଧାନ ତ କାଟିବା ପାଇଁ ହବ ନା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭ୍ୟୁ। ଭଲ ଲାଗୁନି? ମୋତେ ତ ବହୁତ ଭଲ ଲାଗୁଛି। ତ ମୋ ଭଉଣୀ ମୁଁ ଚାଲିଥିଲେ ଧାନ କାଟିବା ପାଇଁ। ମୋ ବାପା, ବୋଉ, ଆମେ ସମସ୍ତେ ଯାଇଥିଲେ ଧାନ କାଟିବା ପାଇଁ। କାହିଁକି ନା ଯେତେ ଜଲ୍ଦି ସରିଯିବ, ସେତେ ଜଲ୍ଦି ଭଲ ନା। ତ ଆମେ ସବୁ ଚାଲିଥିଲେ। ତ ଦେଖନ୍ତୁ, ମୋ ଭଉଣୀ ମାନେ କେତେ ଖୁସି। ଦେଖ, ଧାନ କାଟିବେ ବୋଲି କେମିତି ମୋତେ welcome କରୁଛି। ଦେଖ ଯେ ଦିଦି ଆସେ ଆଉ ଧାନ କାଟିବା। ପୁଣି ତା ନାଚ ଦେଖନ୍ତୁ କେମିତି, ଟନ୍ ଟଣା ଡିଙ୍ଗ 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 ଡିଙ୍ଗ। ତ ଏତେ ବଡ଼ ବିଲ, ଆପଣମାନେ ବୁଝିପାରିବେନି, ମୁଁ ଏକଲା ସବୁ ଏକଲା କାଟିକି ସାରିଦେବି। ଆପଣମାନେ ଭାବୁଛନ୍ତି କ'ଣ ମୁଁ କୁଠିଆ ନାହିଁ? ସେ ମୁଁ ଜମା କୁଠିଆ ନୁହେଁ। ମୁଁ ବହୁତ କାମିକା ପିଲା। ମାନେ ଗୋଟେ ଗୋଟେ ବିଲ ମୁଁ ଏକଲା କାଟିକି ସାରିଦେବି। ହେନେ ଯଦି ମଜୁରୀ ନେବା ପାଇଁ ଚାହୁଁଛନ୍ତି, ମୋ ସାନ ଭଉଣୀକି ନେଇଯିବେ। କାହିଁକି ନା ସେ ଭଲ କାଟେ, ମୋ କତିରୁ ବି ବହୁତ ଭଲ ସେ କାଟେ। ତ ତା ଭିଡ଼ିଓ ମୁଁ ଟିକେ ଲୁଚିକି କରୁଥିଲି ବୋଲି ସେ ଦେଖିବେ କେମିତି ହସିବ ମୋ ଉପରେ। ଆମର ଏମିତି ମଜାମସ୍ତି ଚାଲେ। ତ ଏଠି ତ ଧାନ କାଟା ଚାଲିଛି। ତାପରେ ସିଏ କହିଲା, ତୁ ମୋ ଭିଡ଼ିଓ କରିଥିଲୁ ନା, ତ ରହ, ଏବେ ମୁଁ ତୋର କ'ଣ କରୁଛି ଦେଖ। ମାନେ ଏତେ ସବୁ ତ ମୁଁ ହିଁ କାଟିଛି ବୋଲି ମୁଁ ଭିଡ଼ିଓରେ କହି ହେଉଛି। ମାନେ ଦେଖନ୍ତୁ, ମାନେ ମୁଁ ଗୋଟେ ଇନଷ୍ଟା କୁଇନ୍ ରିନା, ମାନେ ମୁଁ ଭିଡ଼ିଓ କରୁଛି, ତଥାପି ଦେଖ ଏମାନେ, ମାନେ ମୋ ବାପା ବୋଉ କେମିତି ନେଇକି ମୋତେ ଧାନ କଟା କରୁଛନ୍ତି। ତ ସେମାନେ ତ ଧାନ କାଟିଲେ, ମୁଁ ତ ଭିଡ଼ିଓ କରିନି। ହେଲେ ମୁଁ ଧାନ କାଟିଛି ନା କାଟିନି, ଆପଣମାନଙ୍କୁ ତ ଜଣେଇତେ ନିହାତି ପଡ଼ିବ। ନହେଲେ ଭାବିବେ ଆଇଲା, ମିଛରେ ବୋଧେ ଭିଡ଼ିଓ କରିଦେଇକି ଚାଲିଗଲା। ତ ମୁଁ ବି ଧାନ କାଟଉଥିଲି। ମୋ ଭିଡ଼ିଓ ଭଉଣୀକୁ ଟିକେ କହିଲି, ତୁ ଟିକେ ଦେଖେଇ ଦେ ସମସ୍ତଙ୍କୁ ମୁଁ କେମିତି କାମିକା ପିଲା। ତ ଧାନ ତ କାଟା ସରିଗଲା। ଆଉ ଇଏ ସବୁ ଏତିକି ଧାନ କାଟିଛି ବୋଲି ତାକୁ ଟ୍ରାକ୍ଟରରେ ନବା ପାଇଁ ଆସିଥିଲେ। ତ ତାକୁ ଟ୍ରାକ୍ଟର ବାଲା ମାନେ ତାକୁ ନେଇତେ ଆଇଥିଲେ। ତ ଧାନ କଟା ସରିଗଲା ବୋଲି ମୋ ବୋଉ ଆଉ ମୋ ବାପା ବସିକି ହସୁଛନ୍ତି। ତ ଗୋଟେ ତ ଧାନ କାଟା ସରିଗଲା ଗୋଟେ ବିଲ, ଆଉ ମାତ୍ର ଗୋଟେ ବିଲ ରହିଲା। ହେନେ କ'ଣ ହବ, ଧାନ କାଟିକି ପୁରା ହାଲତ ପୁରା ଢିଲା। ମାନେ ଏତେ ଜୋରକୁ ମାନେ କଷ୍ଟ ହଉଥିଲା। ଧାନ କାଟିବା ଯେ କେତେ କଷ୍ଟ, ଯିଏ କାଟିଛି ସେ କେବଳ ଜାଣେ। ତ ତା କାନ୍ଧରେ ଟିକେ ମୁଁ ଶୋଇପଡ଼ିଲି। ହେନେ ହବ କ'ଣ, ଏତେ କଷ୍ଟ ପରେ ବି ଆମ ଦୁଇ ଜଣଙ୍କ ମଜାମସ୍ତି ସରିନି। ରହୁଛି, ବାଇ ବାଇ।